ରାଧେ ରାଧେ ସାଙ୍ଗମାନେ, ଆଜି ମୋ ମନ ବହୁତ ଖୁସି। ଏତେ ଦାମିକିଆ ତରକାରୀ ଖାଇକି। କାହିଁକି ଦାମିକିଆ, ଚାଲନ୍ତୁ କହୁଛି। ଦେଖନ୍ତୁ କେମିତି ଭୋର ଭୋରରୁ ଉଠିକି ମୁଁ ଛତୁ ତୋଳୁଛି। ଏ ଛତୁକୁ ଆପଣମାନେ କ'ଣ କୁହନ୍ତି? ଆମ ଆଡ଼େ ତାକୁ ବାଲି ଛତୁ କୁହନ୍ତି। ଆଉ ୟାକୁ ଚାଷ କରି ହୁଏ ନା, ଏଇଟା ପୁରା ପ୍ରକୃତିର ଦାନ। ସେଇଥିପାଇଁ ବୋଧେ ବେଶୀ ଦାମିକିଆ। ସେଦିନ ହାଟରେ ଜଣେ ଏଇ ଛତୁକୁ ଛୋଟ ଛୋଟ ପୁଡ଼ିଆ କରି ବିକୁଥିଲେ। ମୁଁ ଭାବିଲି, ଯାହା ହଉ, ମନ ଯାହା ଖୋଜୁଥିଲା ପାଇଗଲି। ହେଲେ ଦାମ ଶୁଣିକି ମନ ସେଇଠି ମରିଗଲା। 250 ଗ୍ରାମ ହବ କି ନାହିଁ, 200 ଟଙ୍କା। ମୁଁ ଚୁପଚାପ ମନ ମାରି ଘରକୁ ଫେରି ଆସିଲି। ହେଲେ ପ୍ରକୃତି ବୋଧେ ମୋ ଦୁଃଖ ସହି ପାରିଲାନି। ମୁଁ ଯୋଉଠି କପଡ଼ା ଶୁଖାଉଥିଲି, ସେଇଠି ମୋ ଆଖି ପଡ଼ିଗଲା ଛୋଟ ଛୋଟ ବାଲି ଛତୁର କଢ଼ ଉପରେ। ଭାବିଲି କାଳେ କିଏ ନେଇଯିବ, ରାତି ପାହିବା ଆଗରୁ ମୁଁ ହାଜର। ହେଲେ ମୋ ଆଗରୁ ବୋଧେ ଆଉ କିଏ ଠାବ କରିଦେଇଥିଲା, ଅଧା ନେଇଯାଇଛି। ଭାଗ୍ୟକୁ ଅନ୍ଧାରରେ ଏତିକି ଦେଖିପାରିନି। ମୁଁ ଭାବିଲି, ଯେତିକି ଅଛି ସେତିକି ହଉ ପଛେ, ଆଜି ମୁଁ ଖାଇକି ହିଁ ରହିବି। ସବୁ ତୋଳିକି ନେଇ ଆସିଲି। ଛତୁ ଅଳ୍ପ ଥିଲା ତ ସେଥିରେ ବିଲାତି ଦେଇକି ମୁଁ ତାର ବେସର ବନେଇଦେଲି ଆଉ ଆମ୍ବୁଲ ପକେଇଲିନି। ଆପଣମାନେ ଏଇ ଛତୁ ଖାଇଲେଣି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଇ ଛତୁ ପାଉଛନ୍ତି, ସିଓର ଏଇ ରେସିପିଟା ଟ୍ରାଏ କରନ୍ତୁ ଗୋଟେ ଆମ୍ବୁଲ ଦେଇକି।